ବଲାଙ୍ଗୀର ଗାଁର ସରଗାପଲ୍ଲୀର ରାସ୍ତାରେ ଶୁଭୁଛି, ମଦ ଦୋକାନ ଖୋଲିବା ଏଠି ଚଳିବ ନାହିଁ। ଆମ ଦାବି ନ୍ୟାର୍ଯ୍ୟ ଦାବି, ସରକାର ତୁମେ ମାନିନିଅ। ଯଦି ନ ମାନିବ, ଆଗାମୀ ଦିନରେ ଲଢ଼େଇ ହେବ। ମହିଳାମାନେ ଆଇନ ହାତକୁ ନେବେ, ମଦ ଦୋକାନ ଭାଙ୍ଗିବେ, ଏଭଳି କେତେ କ'ଣ। ଆଉ ସ୍ଲୋଗାନରେ ସ୍ୱର ମିଶାଇଥାନ୍ତି ଗାଁର ମହିଳାମାନେ। ସମସ୍ତଙ୍କର ମନ ଭିତରେ ଭରି ରହିଥାଏ ମଦ ପାଇଁ ଘୃଣା ଆଉ ମଦ ଦୋକାନ ପ୍ରତି ଆକ୍ରୋଶ। ସମସ୍ତେ ଯେପରି ଜଣେ ଜଣେ ସୈନ୍ୟ ସାଜିଛନ୍ତି ଆଉ ସେମାନଙ୍କର ମୁଖିଆ ହୋଇ ଝାନ୍ସୀ ରାଣୀ ଲକ୍ଷ୍ମୀବାଇର ରୂପ ଧରି ସଭା ଆଗରେ ଠିଆ ହୋଇ ନେତୃତ୍ୱ ନେଉଥାଏ ଜଣେ ଅଳ୍ପ ବୟସ୍କ ଝିଅ ସ୍ନେହଲତା। ହଁ, ସ୍ନେହଲତା ଛତ୍ରିଆ। ଏହି ମଦ ହିଁ ସବୁ ଝଗଡ଼ାର ମୂଳ ମଞ୍ଜି। ଏହି ମଦ ପାଇଁ ସେମାନଙ୍କ ଜୀବନ ଛାରଖାର ହେଇଗଲାଣି। ରାସ୍ତାଘାଟରେ ଝିଅ ବୋହୂମାନେ ଏକୁଟିଆ ଚାଲି ପାରୁନାହାନ୍ତି। ମଦ ପାଇଁ ପ୍ରତି ରାତିରେ ମରଦଠୁ ମାଡ଼ ଖାଇବାକୁ ପଡୁଛି। ଦିନରେ ହାଡ଼ଭଙ୍ଗା ପରିଶ୍ରମ କରି ଯାହା ମଜୁରୀ ଆଣିବୁ, ଆଉ ସନ୍ଧ୍ୟା ହେଲେ ମରଦଠୁ ମାଡ଼ ଖାଇ ସେ ସବୁକୁ ଦେଇଦେବୁ। ପିଲାମାନେ ଉପାସ, ଆଉ ସେ ମର୍ଦ୍ଦମାନେ ବୋଲି ଭାଟିକୁ ଯାଇ ମଦ ପିଇ ଶୋଇବେ। ଏ ମଦ ଦୋକାନ ଉଠେଇ ଦେବାକୁ, ଭାଟି ବନ୍ଦ କରିବାକୁ ଥାନାକୁ ଦୌଡ଼ି ଦୌଡ଼ି ହାଲିଆ ହେଲୁଣି। ଥାନା ବାବୁ ସେ ମଦ ବେପାରୀଠୁ ବଟି ନେଇ ଚୁପ୍। ନା, ଆଉ ସହି ହେବନି, କିଛି ତ କରିବାକୁ ପଡ଼ିବ। ସବୁ ମହିଳା ଏକଥା କୁହାକୁହି ହୋଇ ଚାଲିଲେ ସ୍ନେହଲତା ପାଖକୁ। ସେ ହିଁ ଆଗକୁ ବାଟ ବତାଇବ, ଉଦ୍ଧାର କରିବ ମଦ ରାକ୍ଷସ ଠାରୁ। ମଦ ବେପାରୀଙ୍କ ମଧ୍ୟରେ ଭାଳେଣି ପଡ଼ିଯାଇଥିଲା। ସେମାନେ ଚିନ୍ତା କଲେ, ତରବରରେ କିଛି କରିହେବ ନାହିଁ ବା ସମସ୍ତଙ୍କୁ ଦଣ୍ଡ ଦେଇହେବ ନାହିଁ, କାରଣ ଏଇ ଯୋଉ ସ୍ତ୍ରୀ ଲୋକମାନେ ଅଛନ୍ତି, ଏମାନେ ତ ହେଉଛନ୍ତି ସେମାନଙ୍କର ପ୍ରକୃତ ଗରାଖ। କାରଣ ଏଇମାନେ ତ ଟଙ୍କା ଆଣି ଦେଲାରୁ ତାଙ୍କ ମର୍ଦ୍ଦମାନେ ତାଙ୍କର ଗ୍ରାହକ ହେଉଛନ୍ତି। ପଇସା ନାହିଁ ତ କି ଗ୍ରାହକ? ଏମାନଙ୍କୁ ଯିଏ ଶିଖେଇ ମତେ ଆମ ବିରୁଦ୍ଧରେ ଠିଆ କରୁଛି, ତାକୁ ରାସ୍ତାରୁ ହଟେଇ ଦେଲେ କଥା ସରେ। ଝିଅଟି ଦେଖିବାକୁ ସୁନ୍ଦର ଆଜ୍ଞା, ଗୋଟିଏ ଗୁଳିରେ ଦୁଇଟି ଶିକାର ହବ ନା କଣ? ଏଇ କଥା କହି ସମସ୍ତଙ୍କ ମୁଖମଣ୍ଡଳରେ ଫୁଟି ଉଠିଲା ହସର ରେଖା। 22 ମେ 2015ରେ ସକାଳୁ ଉଠି ଗାଧୋଇବାକୁ ବାହାରିଲା ସ୍ନେହଲତା। ସବୁଦିନ ଭଳି ସେଦିନ ବି ଯାଇଥିଲା ପାହାଡ଼ ପାଖକୁ। ଏହି ପାହାଡ଼ରୁ ବାହାରିଥିବା ଝରଣା ତାର ଅତି ପରିଚିତ। ପ୍ରତିଦିନ ଏଠି ସେ ଗାଧାଏ, ଏ ବଣରେ ଲୁଚକାଳି ଖେଳେ। ଏହି ପ୍ରକୃତି ସହିତ ସେ ନିଜ ମନ କଥା ହୁଏ। ଏମାନେ ପରା ତାର ସାଙ୍ଗ। ଟିକେ ଡେରି ହେଲେ ପଚାରନ୍ତି, ସ୍ନେହଲତା, ଆଜି କାହିଁକି ଡେରି ହେଲା ଯେ? ଝରଣାର ପାଣିକୁ ହାତରେ ହଲାଇ ଦେଇ ତାକୁ ଆଲିଙ୍ଗନ କରିବାକୁ ଉଦ୍ୟତ ହୁଅନ୍ତେ, ଶୁଭିଲା କିଛି ବ୍ୟକ୍ତିଙ୍କର ଅଟହାସ୍ୟ। କାହାର ଏ ଶବ୍ଦ? ପଛକୁ ଅନାଇ ଦେଖେ ତ ଚାରି ପାଞ୍ଚ ଜଣ ବଳିଷ୍ଠ ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ଠିଆ ହୋଇଛନ୍ତି। ଆରେ, ଏମାନଙ୍କୁ ତ କେଉଁଠି ଦେଖିଲା ଭଳି ଲାଗୁଛି। ହଁ, ମନେ ପଡ଼ିଲା, ସେ ଯୋଉ ମଦ ବେପାରୀ, ଏମାନେ ତା ଚାମଚା। ତା କଥାରେ ଉଠ ବସ ହୁଅନ୍ତି, ମାରଧର କରନ୍ତି। ଏମାନଙ୍କ ଡରରେ ତ ସେମାନଙ୍କୁ କେହି କିଛି କହନ୍ତିନି, ସମସ୍ତେ ଡରନ୍ତି। ତେବେ ଏମାନେ ଏଠି କାହିଁକି? ମନ ଭିତରେ ପାପ ଛୁଇଁଲା। ଘଟଣା କ'ଣ ବୁଝିବାକୁ ବାକି ନଥିଲା ସ୍ନେହଲତାର। ସେ ଏକ ନିଶ୍ୱାସରେ ଦୌଡ଼ିବାକୁ ଆରମ୍ଭ କଲା। ଦୌଡ଼ିଲା ବି, କିନ୍ତୁ ଶିକାର ଚାରି ଦିଗରୁ ଶିକାରକୁ ଧରିବା ପାଇଁ ଫାଶ ବସେଇବା ପରି ଏମାନେ ବି ସବୁ ପ୍ରସ୍ତୁତ କରିସାରିଥିଲେ। ଯେଉଁ ଦିଗକୁ ଦୌଡ଼ିଲେ ବି ସବୁ ଜାଗାରେ ସେ ନିଜକୁ ଆବିଷ୍କାର କଲା ଶିକାରୀର ଜାଲ ଭିତରେ। ପାରିଲାନି, ଶେଷରେ ଛନ୍ଦି ହୋଇଗଲା ଏମାନଙ୍କ ଜାଲରେ। ଯେଉଁ ଜଙ୍ଗଲର କୋଣ ଅନୁକୋଣ ସହିତ ସେ ପରିଚିତ, ସେ ଜଙ୍ଗଲ ସତେ ଯେପରି ଆଜି ହାତ ଛାଡ଼ି ଦେଇଥିଲା। ତାକୁ ଲୁଚାଇବା ପାଇଁ ଜାଗାଟେ ଦେଇପାରିଲାନି। ଜଙ୍ଗଲ ମାର ପଣତ ଆଜି ଯେମିତି ତା ପାଇଁ ପର୍ଯ୍ୟାପ୍ତ ନଥିଲା। କଣ କହୁଥିଲୁ ତୁ? ମଦ ଦୋକାନ ହଟେଇ ଦବୁ, ଆମକୁ ବର୍ବାଦ କରିଦବୁ? ଦେଖ ଆଜି ଆମେ ତତେ କେମିତି ବର୍ବାଦ କରୁଛୁ, କହି ଜଣକ ପରେ ଜଣେ ଜବରଦସ୍ତ ସ୍ନେହଲତାକୁ ଉପଭୋଗ କରି ଚାଲିଥିଲେ। ଆଉ ଯନ୍ତ୍ରଣାରେ ଚିତ୍କାର କରି ଉଠୁଥିଲା ସେ। ଯେତେ ଜୋରରେ ସେ ଚିତ୍କାର କରୁଥିଲା, ସେତେ ଅଧିକ ଆତ୍ମତୃପ୍ତି ଲାଭ କରୁଥିଲେ ଏ ମଣିଷରୂପୀ ଦାନବମାନେ। କାଲିଠୁ ଗାଁରେ ଚହଳ ପଡ଼ିଯାଇଛି। ସ୍ନେହ ଗାଧୋଇବାକୁ ଯାଇ ଘରକୁ ଫେରିନି। କଣ ହେଇଛି ତାର? ବାଟବଣା ହେଇଯାଇଛି କି ନା କେଉଁ ଜଙ୍ଗଲୀ ଜନ୍ତୁ ହାବୁଡ଼ରେ ପଡ଼ିଯାଇଛି? ଏମିତି ଅନେକ ଆଶା ଆଶଙ୍କା ଭିତରେ ପରିବାର ବର୍ଗ ଗାଁ ଲୋକଙ୍କ ସହିତ ମିଶି ତାକୁ ଖୋଜିବାରେ ବ୍ୟସ୍ତ। ପୋଲିସରେ ଏଫଆଇଆର ବି ଦିଆଯାଇଛି, କିନ୍ତୁ ଫଳ ଶୂନ୍ୟ। ବା, ଉପରକୁ ଆସ। ତମ ସ୍ନେହ ପରା ଏଠି ପଡ଼ିଛି। ତାକୁ ମାରି ଏଇଠାରେ ପକାଇ ଦିଆଯାଇଛି। ତମେ ଅନ୍ୟ ଆଡ଼େ ଖୋଜିଲେ ପାଇବ କେମିତି? ଯେମିତି ଏହି କଥାଗୁଡ଼ା ତାଲିମ୍ବ କାନରେ କିଏ କହି ଦଉଥିଲା। ଗାଁ ଲୋକଙ୍କୁ ଧରି ଏକା ଖିଆଲରେ ମାଡ଼ି ଚାଲିଥିଲା ସେ। ଆରେ, କୁଆଡ଼େ ଚାଲିଛୁ? କାଲି ବା ଏଇ ସବୁ ଜାଗାରେ ଆମେ ଖୋଜି ସାରିଛୁ। ଆଜି ପୁଣି ଥରେ ଏଠିକି ଆସିଲେ ଲାଭ କଣ? ସମୟ ବର୍ବାଦ। ଚାଲ, ଅନ୍ୟ ଆଡ଼େ ଖୋଜିବା। ଗାଁ ଭାଇମାନଙ୍କର ଏଭଳି କଥା କିନ୍ତୁ ତାଲିମ୍ବ କାନରେ ପଡୁନଥିଲା। ହଠାତ୍ ସମସ୍ତେ ଗୋଟିଏ ସ୍ଥାନରେ ସ୍ଥାଣୁ ପାଲଟିଗଲେ। କଣ, ଏଠି ତ ଗୋଟେ କିଏ ମଣିଷ ପଡ଼ିଲା ଭଳି ଦିଶୁଛି। ଏକା ନିଶ୍ୱାସରେ ଦୌଡ଼ିଗଲା ତାଲିମ୍ବ, ତା ବାପା। ଆରେ, ଏଠି ମୋ ସ୍ନେହ! ଅନେଇ ପାରିଲାନି ସେ। କି ବିଭତ୍ସ ଦୃଶ୍ୟ! ଦେହ ସାରା ଖଣ୍ଡିଆ ଖାବରା, କଟା ଦାଗ, କାମୁଡ଼ା ଚିହ୍ନ। ଆଉ ଦେଖିପାରୁନଥିଲା ସେ। ଅନେଇ ପାରିଲାନି ସେ। କି ବିଭତ୍ସ ଦୃଶ୍ୟ! ଗାଁରେ ହାଲ୍ଲା ହେଇଗଲା, ସ୍ନେହଲତାକୁ ଧର୍ଷଣ କରି ମାରି ଦିଆଯାଇଛି। ଏହି କଥା ଶୁଣି ଗାଁରେ ମହିଳାମାନେ ଆଉ ଥୟ ଧରି ରହିପାରୁନାହାନ୍ତି। ଆମ ପାଇଁ କି ଜୀବନ ଦେଇଛି, ଆମକୁ ଜବତ କରିବା ପାଇଁ ଯାହାକୁ ମାରି ଦିଆଯାଇଛି, ତାକୁ ନ୍ୟାୟ ମିଳିବା ଦରକାର। ଦୋଷୀକୁ ଦଣ୍ଡ ନ ମିଳିବା ଯାଏ ଆମେମାନେ ଶାନ୍ତିରେ ରହିବୁ ନାହିଁ। 22 ତାରିଖରୁ 29 ତାରିଖ ହେଲାଣି। ସମସ୍ତେ ଜାଣିଛନ୍ତି ଦୋଷୀ କିଏ। ଆଉ ଏ ପୋଲିସ ତାକୁ ଧରୁନି କାହିଁକି? ସେ ବାହାରେ ଆରାମରେ ନିଶକୁ ଫୁଲେଇ ବୁଲୁଛି ଆଉ ପରୋକ୍ଷରେ ସମସ୍ତଙ୍କୁ ଧମକ ଦଉଛି। ଦେଖିଲ ତ ତମ ନେତାର ଅବସ୍ଥା? ଆମ ବିରୁଦ୍ଧରେ ଯିଏ ଯିବ, ତାର ବି ଏଭଳି ଅବସ୍ଥା ହବ। ଧୀରେ ଧୀରେ ଆଦିବାସୀ ମେଳି ବଡ଼ ହେବାକୁ ଲାଗିଲାଣି। ମାନବ ଅଧିକାର କର୍ମୀ ଆଉ ସାମାଜିକ କର୍ମୀମାନେ ଆସି ସବୁ ପହଞ୍ଚି ସାରିଲେଣି। କଥାଟା ଆଗକୁ ବଡ଼ ନ ହବ, କିଏ କହିପାରେ? କେତେବେଳେ ପୁଞ୍ଜୀଭୂତ ଅସନ୍ତୋଷ ଜୋରରେ ଜଳି ନ ଉଠିବ, ସେ କଥା କିଏ କହିବ? ତେଣୁ ନିର୍ଦ୍ଦେଶ ଆସିଲା, ଯଥାଶୀଘ୍ର ଘଟଣାଟିକୁ ଆୟତ୍ତାଧୀନ କର। ସରକାରଙ୍କର ନିର୍ଦ୍ଦେଶ ପାଇ ଜିଲ୍ଲାପାଳ ମହୋଦୟ ସେଠାରେ ପହଞ୍ଚି କ୍ଷତିପୂରଣ ବାବଦରେ ନିଜ ତରଫରୁ 5000 ଟଙ୍କା ଧରାଇ ଦେଇ ବାକୁ କହିଲେ, ପ୍ରଥମେ ଏହା ରଖ, ଶୁଦ୍ଧିଘର କାମ କର, ମୁଁ ତମର କ୍ଷତିପୂରଣ ବ୍ୟବସ୍ଥା କରୁଛି। ତମକୁ କେନ୍ଦ୍ର ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା, ରେଡ୍କ୍ରସ୍ ତରଫରୁ 15,000 ଟଙ୍କା, ଗ୍ରାମ ପଞ୍ଚାୟତ ତରଫରୁ 2000 ଟଙ୍କା, ଏସ୍ଟି ଏସ୍ସି କମିଶନ ତରଫରୁ 2,81,250 ଟଙ୍କା ଦିଆଯିବ। କିନ୍ତୁ ଟଙ୍କା କଣ ହବ? ଆମକୁ ନ୍ୟାୟ ଦରକାର। ଦୋଷୀକୁ ଦଣ୍ଡ ମିଳିବା ଦରକାର। ଆଜ୍ଞା, ଆମର ଅଛି ଯେସାକୁ ତେସା। ଦୋଷୀ ଦଣ୍ଡ ନ ପାଇଲା ଯାଏଁ ଆମେ ଚୁପଚାପ ବସିପାରିବୁନି। ଚାଲ, କାଲିଠୁ ଆରମ୍ଭ ହେବ ଆନ୍ଦୋଳନ। 19 ଜୁନ୍ 2015ରେ ଆଦିବାସୀମାନଙ୍କର ରାଲି ଧର୍ମଘଟ ବଲାଙ୍ଗୀରରୁ ଆରମ୍ଭ ହୋଇ 25 ଜୁନ୍ 2015ରେ ଭୁବନେଶ୍ୱରର ବିଧାନସଭାଠାରେ ପହଞ୍ଚିଥିଲା। ତେବେ ଯେତେ ଯାହା ପଇସା ଦେଲେ ମଧ୍ୟ ଆଦିବାସୀମାନେ ଶାନ୍ତ ହେଉନଥିଲେ। ତାଙ୍କ ଭିତରେ ଥିବା ଅସନ୍ତୋଷ ଓ ଉତ୍ତେଜନା ବଢ଼ିବାର ଦେଖି ଘଟଣାକୁ ଚପେଇବା ପାଇଁ 30 ଜୁନ୍ 2015ରେ ଦୁଇ ଜଣ ଦୋଷୀଙ୍କୁ ଗିରଫ କରି କେସ୍ ରେଜିଷ୍ଟର କରିବାକୁ ପୋଲିସ ବାଧ୍ୟ ହୋଇଥିଲେ। 2 ନଭେମ୍ବର 2015ରେ ବେଲ୍ ପାଇ ସେମାନେ ଜେଲର ଚାରିକାନ୍ଥ ଭିତରୁ ମୁକୁଳି ଆରାମରେ ବାହାରେ ବୁଲିଲେ। ଆଉ ଗାଁ ଲୋକମାନେ ଏହି ଆଶାରେ ଅଛନ୍ତି, ତଦନ୍ତ ଚାଲିଛି, ଦଣ୍ଡ ତ ସେମାନେ ନିଶ୍ଚୟ ପାଇବେ। ନିରୀହ ଆଦିବାସୀମାନେ ଭାବିଲେ, ପୋଲିସ ଗିରଫ କରିଛି ଯେତେବେଳେ, ଦଣ୍ଡ ତ ପାଇବେ ନିଶ୍ଚିତ। ଏମାନେ ଖୁସି ହେଇଗଲେ। ବୁଝିପାରିଲେନି ସରକାରଙ୍କର ଫନ୍ଦି ଫିକର। ନିରୀହ ସରଳ ଆଦିବାସୀମାନେ ଏହି ଚକ୍ରବ୍ୟୁହର ରଚନାକୁ ବୁଝିପାରିଥାନ୍ତେ ବା କେମିତି? କିନ୍ତୁ ସ୍ନେହଲତାର ଆତ୍ମା ବଣ ଜଙ୍ଗଲ ଭିତରେ ଚିତ୍କାର କରି କହୁଛି, ହେ ଶ୍ରେଷ୍ଠ ପ୍ରଶାସକ ନବୀନ ସରକାର, ଏହା କଣ ତୁମର ସ୍ୱଚ୍ଛ ଶାସନ? ଏହା କଣ ତୁମ ମାକୁ ସମ୍ମାନର ନାରା? ଧିକ୍ ତମ ପ୍ରଶାସନ, ଧିକ୍ ତମ ସୁରକ୍ଷା ବ୍ୟବସ୍ଥା, ଧିକ୍ ତମ ଶାସନ। ଗୋଟିଏ ନିରୀହ ଦଳିତ ଝିଅକୁ ନ୍ୟାୟ ଦେଇପାରିଲ ନାହିଁ, ସେଥିରେ ପୁଣି ନମ୍ବର ୱାନ୍ ଶ୍ରେଷ୍ଠ ପ୍ରଶାସକ।